ଦଶହରାରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ମା ସୁଭଦ୍ରାଙ୍କ ସହର ବାରିପଦାରୁ ସୁଭଦ୍ରା ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଯୋଜନା, ଯେଉଁଥିରେ କୋଟିଏ ମହିଳା ସାମିଲ ହୋଇଛନ୍ତି। ବିଜେଡି ପାଇଁ ମହିଳା ଥିଲେ ଟ୍ରମ୍ପ କାର୍ଡ, ସୁଭଦ୍ରା ପଟ ବଦଳାଇଦେଲା। ଭବିଷ୍ୟତରେ ଓଡ଼ିଶା ରାଜନୀତିରେ ଦିଶା ଏବଂ ଦଶା ସ୍ଥିର କରିବ ସୁଭଦ୍ରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ବାରିପଦାରେ ଅକ୍ଟୋବର 9 ତାରିଖରେ ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା କ୍ଷେତ୍ରରୁ ଦଶହରା ଭେଟି ଭାବେ ସୁଭଦ୍ରା ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦାରେ ହେବ ଭବ୍ୟ ଆୟୋଜନ, ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। 40 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଏବେ ଯାଇ ଆବେଦନ କଲେଣି 97 ଲକ୍ଷ ମହିଳା। ସୁଭଦ୍ରା ଯୋଜନାରେ ସାମିଲ ହେବେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ। ସମସ୍ତେ ଆବେଦନ କରନ୍ତୁ, ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ। ବାରିପଦାରେ ଯୋଜନାର ପ୍ରଥମ ହିତାଧିକାରୀ ଏବଂ 1 କୋଟିତମ ହିତାଧିକାରୀଙ୍କୁ ସମ୍ମାନିତ କରାଯିବ। ସୁଭଦ୍ରା ଯୋଜନା 400 ପୂରଣ ପାଇଁ କାମ କରୁଛି। ସୁଭଦ୍ରାର ଅର୍ଥ ମହିଳାଙ୍କ ସଶକ୍ତିକରଣ, ସମ୍ମାନ, ସ୍ୱାଭିମାନ ଏବଂ ସମୃଦ୍ଧି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଲାଗି ସମସ୍ତ ମହିଳା ଆବେଦନ କରନ୍ତୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ, ନିଜ ସୁବିଧାରେ ଆବେଦନ କରନ୍ତୁ। 8 ପୂର୍ବରୁ କୋଟିଏରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ଆସନ୍ତା 9 ତାରିଖରେ ଷଷ୍ଠୀ ଦିନରେ ଯେବେ ମାଙ୍କର ଆବିର୍ଭାବ ହୁଏ ଧରାପୃଷ୍ଠରେ, ଆମେ ଦଶହରା ଭେଟି ମହିଳାମାନଙ୍କୁ ଦେବୁ ଏବଂ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବାରିପଦାରୁ ହିଁ ଦିଆଯିବ। କୋଟିଏ ନମ୍ବରର ଯଦି ଆ ଭିତରେ ଆସିଯିବ, 7 ତାରିଖ ଯାଏ ଯେଉଁମାନେ ରେଜିଷ୍ଟର୍ଡ କରିଥିବେ ଆମେ ସେମାନଙ୍କୁ ହିଁ 9 ତାରିଖରେ ଦେବ। ସେପଟେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ମିଳିବା ଘୋଷଣାକୁ ନେଇ ଗାଁ ଗାଁରେ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ସହାୟତା ରାଶି ଦଶହରାରେ ମିଳିବ ଜାଣି ଯୋଜନାରେ ଆବେଦନ କରି ଅପେକ୍ଷା କରିଥିବା ମହିଳାମାନଙ୍କ ଖୁସି ଦ୍ୱିଗୁଣିତ ହୋଇଛି। ବହୁତ ଖୁସି ଅଛି ଜାଣି ଯେ 9 ତାରିଖ ଦିନ ଆସୁଛି ପଇସା। ସମସ୍ତେ ଯେତେବେଳେ ପାଇଯାଇଥିଲେ ମନରେ ବହୁତ ଦୁଃଖ ଥିଲା ଯେ ସମସ୍ତେ ପାଇଛନ୍ତି, ମୋ ଆକାଉଣ୍ଟକୁ କେବେ ପଇସା ଆସିବ, ତ ସେଇଟା ଚିନ୍ତାରେ ବି ଥିଲା। ଆଉ ଯାହା ହଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲାର କରିଦେଇଛନ୍ତି ଯେ 9 ତାରିଖ ଦିନ ଆସୁଛି ଆମର କିସ୍ତିଟା, ବହୁତ ସହାୟକ ହେବ। ଆମେ ଚାଷବାସ ଇଏ କରୁଛୁ, ସେଇ ଆମର ଚାଷରେ ଲଗେଇଲୁ କି ଯେଉଁ ଆମର ବିଜନେସ୍ ଆମ ଦୋକାନ ଅଛି ଦୋକାନରେ ଲଗେଇଲୁ। ଆମେ ତ ସ୍ତ୍ରୀ ଲୋକମାନେ ଆମେ କ'ଣ ଏତେ ପଇସା ପାଉଛୁ, ସେଇ ଯେଉଁ 5,000-10,000 ହେଲା ସେଇ 10,000କୁ ଆମେ ଇଏ କରିକିରି ବଢ଼େଇ ପାରିବୁ। ଆଉ ବହୁତ ଭଲ ଲାଗୁଛି ଆମକୁ ଯେ କି ଆମର ମୁଖ୍ୟମନ୍ତ୍ରୀ ମାନେ ମହିଳାମାନଙ୍କ ପାଇଁ ଏଇଟା ସବୁ ଭାବିଛନ୍ତି। ବିନା ସୁଧରେ ସେମାନଙ୍କୁ ଯେଉଁ ପଇସା ଦେଉଛନ୍ତି, ମହିଳାମାନେ ତାଙ୍କ ନିଜ ନିଜର କିଛି ଗୋଟେ କାମ କରିପାରୁଛନ୍ତି, ଆମେ ମାନେ ବହୁତ ଖୁସି। ଏମିତି ଆପଣ ଯୋଜନା କରୁଥାନ୍ତୁ ଆମେ ମାନେ ବହୁତ ଖୁସି। 24 ନିର୍ବାଚନରେ ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଭାଙ୍ଗିଥିଲା ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କ ବଳ। ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିବାରେ ବଡ଼ ସହାୟକ ହୋଇଥିଲା ବିଜେପିର ଏହି ଘୋଷଣା। ତେବେ ସେପ୍ଟେମ୍ବର 17ରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ସେଦିନ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସହାୟତା ରାଶି ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 9 ଦିନ 40 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।